हेलो सांग माने एई वीडियो को देखुथिबा छोट आउ बड़ दर्शकंकु आम तरफरु गोटिए जरूरी सूचना। एहा केवल गोटिए कहानी अटे। एथिरे देखा जाइथिबा किंबा कुहा जाइथिबा सबु भूत मंत्र तंत्र काल्पनिक अटे। वास्तव जीवन रे भूतंक अस्तित्व पुष्टि करबा मो उद्देश्य न। एतिकिरे गाँ भितर घंट बाजिबार शब्द आसिला। संध्या हेबाकु आसिलानी, विपद अछि, बाहरे रहिले विपद, शीघ्र कहार घर को पळाओ। अरे विक्रम, मते डर लागिलानी। ए सबु कोन? चलो निज गाँ को फेरी जिबा। जदि ए सुरंग नहीं हेले अन्य कोनोसी रास्ता, गाँ हेले आउ पटे रास्ता हबनी कि तमे डरिबनी। हेले मु अमिता को छाड़ी कि ए गाँ छाड़ीबिनी। ठीक अछि, तुमको जदि प्राण भल लागुनी तो जहा इच्छा सेटा कर। और बंचिबार थिले मो पछको आस। एतिके कही कोरबा डेरी न करी गाँ भितर को अति शीघ्र चलीगला। एबे हमें कौन करिबा? कोठी जिबा? से सुरंग कौन सेपटे ही जोठी आमे आसीथिलु ना आमे भूल दिग को जाउछु? मते जणा अछि ए रास्ता ही। मु जेतेबेले बाहर आसुथिली अमितार चप्पल गुड़ा उठेबा बेले खरगोशर कंढई जोटा अमिता मते भलो पाइकी देइथिला पड़ीकी भांगी जाइथिला। देखो भांगीथिबा कंढई सेठी ही पड़ीछि। हेले मु बुझी पारुनी से सुरंग कोठी गला। चलो गाँ को जिबा। यह कही गाँ भितर से माने पाद थोइले। गाँ पूरा सुनसान थिला। कौनसी काकी मंत्र पढ़ी पढ़ी घंटा बजे बजे बोलुथिला। शराबु पिराबु शराबु आसी जिबे, सावधान सावधान। कराबु पिराबु शराबु आसी जिबे, सावधान सावधान। कराबु पिराबु शराबु आसी जिबे। से काकी ए दुई जन को देखी तमे किए? असुर संध्या बीती गला, बाहरे रहिले मरीजिब। ओ पछे पछे शीघ्र आस। काकी से दुई जन को निज सहित घर को ले आसिला। काकी को निज परिचय दे से माने किए काहे कि आसीचंती सब कहिले। एमिति काहे की काकी? गाँटा ही केमिति गोटे दीप सहित कहा संगरे आ काहे की डरी की बंचुछु? काहे कि नाम गाँ को अभिशाप लागिछि भूतंक रास्ता पाई। काकी आपणको गाँ ता भूत विषय परे मो अमिता कौन ए गाँव आसी आपण कौन देखी? कौनसी भी झील से सुरंग पार करी गाँ को प्रवेश करि परिबनी। ए गाँ रे जो स्त्री लोक माने अछंती 50 वर्ष हैला बंदी। आ जो सुरंग दे आसछ ता होची भूतंक रास्ता। काकी डरेबेनी, आउ किछि रास्ता थिले कुहंतु, आमे गाँ को पळै जिबा। असंभव। कराबु पिराबु शराबु ठारू तमे माने बंची के जाई पारिबनी। तम मृत्यु एबे निश्चय। कराबो पिराबो शराबो किए? अंधारेला परे तांको ना धरिबा कथा नुह। विपद। अच्छा सेटा किए और केमिति संकट? काली कहबी, किंतु आज राति रे घर बाहर को जीवनी मरी जीव। भूमि काकी से दुई जन को खाइबा पई आलू फल दे काकी निज कक्ष भितर को जाई किछि जप करुथिला। अधा राति होई सारिथिला। कौनसी अजब चित्कार रे विक्रम निद भांगिला। से भाविला उठिके कबाट खोलीदेबा, किंतु कौनसी परिस्थिति रे भी घर बाहर को जीवनी मरी जीव। काकीर कथा को मन पकई सेठी रहीगला। कबाट खोलिकी देखिला तो गोटे भयंकर अजब आकृति गाँ भितर चलुथिला आउ ताहा जाउथिला। एहा देखि विक्रम रो पाद सुन पड़ीगला। बाप रे, काकी ठीक कहूथिले, ए गाँ तो भयंकर। काली जेमती हेले अमिता को खोजिबा को पड़िबो आ बाहरिबा को पड़िबो। एहा चिंता करी अमिता विषय भाभी भाभी सोई पड़िला। दुई जन अमिता को खोजिबा पाई बाहरिले। सब घर सामने घासर आकृति सब लगा जाइथिला। कला बिलेईर मुह सहित पवन रे उड़ुथुबा से आकृति देखिबाको कला जादुर कंढई भली देखा जाउथिला, किंतु सेई कंढई समस्त घर सामने। कौन भेणई घर सामने रे एटा किए रखे? कौन भेणई? ए गाँर लोक माने कौन जादूटोनार कंढई लगे जना नहीं? ए गाँटा विचित्र। ए गाँर लोक सहित आमर कौन? जेमिति अमिता हमको मिली जीवो, आमे एठिरु पळेबु। से माने सबु घर एबे खोजुछंती। घर खोजी सारला परे प्रत्येक लोक को अमिता विषय पचारछंती, हेले से मिलुनी। से गाँ रे जेमिति कि काकी कहिथिले किशोरी अवस्थार कौनसी भी झील देखा जाउ नथिले। से माने गाँ सारा खोजी खोजी गाँ मुंडरे जाई पहुंचिले, किंतु अमिता को पाइलेनी।
ଗାଁର ଦ୍ୱାରକୁ ପାର କରିକି ଯିବା ସମୟରେ ହଠାତ୍ ଶବ୍ଦ ଶୁଣାଗଲା। ଲାଗୁଛି ସେଇଠି କିଏ ଅଛି। ମୋତେ ତ ମଣିଷ ଲାଗୁନି। ଭେଣେଇ ଆଉ ଆଗକୁ ଯିବାନି। ବାହାରେ ଯିବାର ରାସ୍ତା ବୋଧେ। ଦେଖ ସେ ଘଣ୍ଟି ବାଜୁଛି, ବାହାରିବା। ଏପରି କହି ମହେଶ ବିକ୍ରମର ହାତ ଧରି ତାକୁ ଟାଣି ନେଲା। ଦୁଇ ଜଣ ଗାଁରେ ଦୌଡ଼ି ଦୌଡ଼ି ଆସୁଛନ୍ତି। ଭାଗ୍ୟକୁ ବଞ୍ଚିଗଲେ। ତମେ ଦି ଜଣ ପାଗଳ ହେଇଯାଇଛ। ତମେ ଯୋଉ ଝିଅକୁ ଖୋଜୁଛ ସେ ଗାଁକୁ ଆସି ହିଁ ପାରିବନି। ଏବେ ସାଙ୍ଗେ ସାଙ୍ଗେ ମରିଥାନ୍ତ। ଅମିତା ଏପଟେ ଆସିନି ବୁଝି ହଉଛି, ହେଲେ ଏହାର କଣ ମାନେ? କି ସେ ଆସିପାରିବନି? ସେ କାହିଁକି ଆସିପାରିବନି? ସେ ସୁରଙ୍ଗରେ ଗୋଡ଼ ରଖିଲେ ଏପଟକୁ ତ ଆସିବା କଥା। ମଝିରେ କୌଣସି ରାସ୍ତା ନାହିଁ। 50 ଫିଟର ସେ ସୁଡ଼ଙ୍ଗ ପାର କରିବାକୁ କେତେ ସମୟ ଲାଗିଲା? ସାହସ ଅଛି ଯଦି ସୁଡ଼ଙ୍ଗ ଦେଖା ମତେ। ଯୋଉ ରାସ୍ତା ଦେଇ ଏଇ ଗାଁକୁ ଆସିଛ। 3-4 ଘଣ୍ଟା ଲାଗିଗଲା କାକି। ଆମେ ଯୋଉ ରାସ୍ତାରୁ ଆସିଥିଲୁ ସେଇଠି ଫେରିକି ଗଲୁ ତ ଦେଖିଲୁ ସେଇଠି ସୁରଙ୍ଗ ଆଉ ଥିଲା ନାହିଁ। ତୋ ସାଙ୍ଗ ପ୍ରେମ ପ୍ରେମ ହେଇ ସବୁ ବୁଦ୍ଧି ଖାଇଗଲାଣି। 2 ଦିନ ହେଲାଣି ଗାଁରେ ବୁଲୁଛ। ତମକୁ ଗୋଟିଏ ଝିଅ ଦେଖା ହେଇଛି? ଏଇ ଗାଁରେ କେବଳ 50 ବର୍ଷର ଉର୍ଦ୍ଧ୍ୱ ବୁଢ଼ୀମାନେ ଅଛନ୍ତି। କାହିଁକି ଜାଣିଛ? ହଁ ସତ କଥା, ମୁଁ ଏ ଗାଁରେ ଗୋଟେ ବି ଝିଅ ଦେଖିନି। କାହିଁକି? କାହିଁକି ନା ତାଙ୍କୁ ନିଜ ବୟସର ହିଁ ଝିଅ ଦରକାର। আহিକାକୁ ଦରକାର। আহিକା? ତମେ ଦି ଜଣ ଯୋଉ ଝିଅକୁ ଖୋଜୁଛ ସେ আহিକା ହାତରୁ ବହୁତ ଆଗରୁ ହିଁ ମରିସାରିଛି। ଆଉ ସେ ଝିଅକୁ ଖୋଜି ଖୋଜି ନିଜ ଜୀବନ ନଷ୍ଟ କରନି। ଆପଣ ଯେମିତି କହିଲେ ମୁଁ ସେ ସମୟରେ ମରିଯିବି ଯେତେବେଳେ ମୁଁ ଜାଣିପାରିବି ଅମିତା ମରିଯାଇଛି। ହେଲେ ତା ଆଗରେ ସେମାନଙ୍କୁ ମୁଁ ଛାଡ଼ିବିନି ଯୋଉମାନେ ମୋ ଅମିତାକୁ ମାରିଛନ୍ତି। କାକି ଅମିତାକୁ ମାରିବାକୁ କିଏ ଚାହୁଁଥିବ? ଗାଁର ସୀମାରେ ଝୁଲୁଥିବା ସେ ମୁଣ୍ଡ ଅସଳରେ କାହାର? ତାହା ପୂର୍ବ ସୀମା ରକ୍ଷା କରୁଥିବା ଦ୍ୱାର। ତମେ ଯୋଉଟା ଦେଖିଲ ତାହା କରାବୁ। ସେଇ ଜାଗାକୁ ଆଉ ଯିବୁନି। ସୀମା ପାର କଲେ ମରିଯିବ। କରାବୁ? ଅନ୍ୟ କାହାକୁ ଅନ୍ଧକାର ହେବା ପରେ ନା ଉଚ୍ଚାରଣ କରିବା କଥା ନୁହଁ। ଯଦି ତମେ ମାନେ ନା ଉଚ୍ଚାରଣ କରିବ ତେବେ ସେ ତମକୁ ଖୋଜି ଖୋଜି ପାଇଯିବ। ତମେ ଡାକିଛ ବୋଲି। ଆଉ କିଛି କଥା ଅଛି ତ କାଲି କଥା ହବା। ବିକ୍ରମ ମୁଣ୍ଡରେ କାକିର କଥା ଖାଲି ବୁଲୁଛି। ତମେ ଯୋଉ ଝିଅକୁ ଖୋଜିଛ ସେ আহিକା ହାତରୁ କେବେଠୁ ମରିସାରିଲାଣି। ତା ପଛରେ ଆଉ ନିଜ ଜୀବନକୁ ନଷ୍ଟ କରନି। କଣ ଭେଣେଇ ଆମେ ଗାଁରେ ଏମିତି ଫସିଗଲୁ? ମୋତେ ଲାଗୁଛି କି ଗାଁରୁ ବାହାରିବାର ଆଉ କୌଣସି ରାସ୍ତା ନାହିଁ। ଆରେ ଦେଖ, ଏଟା ସେଟା କି ସେତେବେଳେ ଯୋଉଟା ଦିଶିଥିଲା ଯେତେବେଳେ ଆମେ ଏଠି ଆସିଥିଲୁ? ମୋତେ ଲାଗୁଛି ହଁ ସେ ଏଟା ବି କହିଥିଲା ତା ନାଁ ହେଲା କୋରବା। ସେ ଲୁଚିକିନା ପୂର୍ବ ଦିଗକୁ ଯାଉଛି। ଚାଲ ତାହାର ପଛରେ ଯିବା। ସେମାନେ ଚୁପଚାପ ତା ପଛେ ପଛେ ଚାଲିଲେ। କୋରବା ଶୀଘ୍ର ଶୀଘ୍ର ଚାଲି ଚାଲି ଯାଇ ପୂର୍ବ ସୀମାରେ ଅଟକିଗଲା। ସେ ଧ୍ୟାନ ଦେଇ ଅନ୍ୟ ପଟକୁ ଅନେଇଥିଲା। ସୀମା ପାର କରିବା ସମୟରେ କୋରବା ରୁହ, କଣ କରୁଛ? ସୀମା ପାର କରିଲେ ତ ବିପଦ ଆସୁଛି ନା। ଓ ଆପଣମାନେ, ଏବେ ଆଉ ମୁଁ କରିପାରୁନି। ଆଉ କେତେ ଦିନ ଏ ଗାଁରେ ରହିକି ଡରିକି ମରିଥିବି କିମ୍ବା ବଞ୍ଚିବି ମୁଁ ବୁଝିପାରୁନି। ଏବେ ଗାଁରୁ ବାହାରି ଯିବି। ଏ ଲୋକ ଯାହା କହୁଛନ୍ତି ମୋତେ ଜଣା ନାହିଁ ଯେ ସେଟା କେତେ ସତ। ଏ ଗାଁର ଲୋକ, ଏ ଗାଁ ସବୁ ଭ୍ରମ। ଯାହା କହୁଛନ୍ତି ସେଟା ଯଦି ସତ, କରାବୁ ସତରେ ଅଛି। ହେଲେ ସିଏ ମୋତେ ମାରି ପକେଇବ। ଏ ଗାଁରେ ରହିବାଠୁ ମୁଁ ମରିବା ଭଲ ପାଉଛି। ଏପରି କହି ସେ ସୀମା ପାରକୁ ଚାଲିଗଲା। ଏହା ଦେଖି ଦୁଇ ଜଣ କମ୍ପିଥିବା ଅବସ୍ଥାରେ ଠିଆ ହୋଇ ଅନେଇଲେ। ଦୁଇ ଜଣ ଡରିଯାଇ ପାଦ ହଲେଇବା ପାଇଁ ବି ଅସମର୍ଥ ଥିଲେ। ସାହସ ବାନ୍ଧି ଘରକୁ ଆସିବା ପରେ କାକିକୁ ଯାହା କିଛି ହେଲା ସବୁ କହିଲେ। ଜୀବନ ଯଦି ଭଲ ଲାଗୁନି, ମରିବାକୁ ଚାହୁଁଛ, ସୀମା ପାରକୁ ଏବେ ହିଁ ଚାଲିଯାଅ। ଗାଁକୁ ଯାଇ ଗାଁ ଭିତରର ପଥରରେ ରକ୍ତ ବିନ୍ଦୁ ବିନ୍ଦୁ ହୋଇ ପଡ଼ିଥିବା ଜିନିଷକୁ କାଢ଼ି କାନ୍ଥରେ ସେ ହିସାବ ଲେଖିଲା। ମହେଶ ଆଉ ବିକ୍ରମ ବି ପଛକୁ ଆସିଗଲେ। ଏଟା କଣ କାକି? ସେଟା କଣ? ଆଉ ରକ୍ତର ଧାରା କାହିଁକି?
21 ବର୍ଷ ପୂର୍ବରୁ ଏ ଗାଁରେ 3081 ଲୋକ ରହୁଥିଲେ। ଏବେ 227। ଏମାନଙ୍କ ମଧ୍ୟରୁ 39ଟି ବାହାର ଲୋକ। 37 ଜଣଙ୍କୁ କାଟି 33 ନମ୍ବର ଅଙ୍କ କୋରବାର, 38 ମହେଶ ଆଉ 39 ହେଉଛି ବିକ୍ରମର। ଆମେ ମୃତକଙ୍କ ସଂଖ୍ୟାକୁ କାଟି ଦେଉଛୁ। ଏ ଗାଁର ବିଷୟରେ ଏସବୁ ରୀତି ଆଉ ନିୟମ ଆଉ ଏ ଭୂତ କଥା ମୁଁ କିଛି ବୁଝିପାରୁନି ଆଉ ମୁଁ ବୁଝିବାକୁ ଚାହୁଁନି। ଦୟାକରିକି ଗାଁରୁ ବାହାରିବାର ଆମକୁ ରାସ୍ତା କୁହନ୍ତୁ କାକି। ହଁ କାକି, ଆମେ ବୁଝିଗଲୁ ଯେ ଅମିତା ଏ ଗାଁରେ ଗୋଡ଼ ରଖିନି। ଆମକୁ ବାହାରେ ଯାଇକି ଅମିତାକୁ ଖୋଜିବାକୁ ପଡ଼ିବ। ଗୋଟିଏ ହିଁ ରାସ୍ତା। ଏଇ ରାସ୍ତା ଦେଇ ପୁଣି ସେ ସୁଡ଼ଙ୍ଗରେ ଆସିବାକୁ ହବ। ତାପରେ ସେ ସୁଡ଼ଙ୍ଗ ଆପେ ଆପେ ଖୋଲିବ। ସେପଟର ଗୋଟିଏ ବ୍ୟକ୍ତି 3 ମିନିଟ୍ ଯାଏଁ ସୁଡ଼ଙ୍ଗ ଖୋଲା ରଖିପାରିବ। ତେବେ ହିଁ ତମେ ସେ ସୁଡ଼ଙ୍ଗ ଦେଇ ଫେରିପାରିବ। କିନ୍ତୁ ମୁଁ ଏଇଟା ଜାଣିନି ଅନ୍ୟ ପଟରେ ତମେ ଜୀବନ୍ତ ପହଞ୍ଚିବ ନା ନାହିଁ। ଆମକୁ ଜଣା ନାହିଁ ଆମେ ନିଜର ପ୍ରାଣ ବଞ୍ଚାଇକି ପହଞ୍ଚି ପାରିବୁ କି ନାହିଁ। ଡରିକି ଏ ଗାଁରେ ରହିବାଠୁ ସୁରଙ୍ଗ ପାର କରିବାର ଚେଷ୍ଟାରେ ମରିବାଟା ହିଁ ଭଲ ହବ। କାକି, ଆମେ କେମିତି ବୁଝିପାରିବୁ ସେପଟରୁ ଏପଟକୁ କିଏ ଆସୁଛି? ଉତ୍ତର ଦିଗରେ ପିରାବୁର ଚକା ବୁଲେ, ଜୋରେ ଜୋରେ ଚିତ୍କାର କରେ। କୋରବା ଗଛରୁ ତିଆରି ଘରରୁ ପିରାବୁ ଉପରେ ନଜର ରଖୁଥିଲା। ଯେତେବେଳେ ସେ ଜାଣିଲା ତମମାନେ ଆସୁଛ, କିନ୍ତୁ ସେ ତମକୁ ଅଟକେଇବାକୁ ସେଇ ଜାଗାକୁ ଆସିଲା। କିନ୍ତୁ ସେ ପର୍ଯ୍ୟନ୍ତ ଡେରି ହେଇସାରିଥିଲା। ତମେମାନେ ଗାଁରେ ପହଞ୍ଚି ସାରିଥିଲ। ଓ ହଁ, କୋରବା ସେ ପ୍ରଥମ ଲୋକ ଥିଲା ଯିଏ ଆମକୁ ଗାଁରେ ଆସିବା ଆଗରେ ହିଁ ଦେଖିଥିଲା। କାକି, ଆମେ କ'ଣ କୋରବା ଘରେ ରହିପାରିବୁ? ରହିପାରିବ, କିନ୍ତୁ ଗୋଟିଏ ରାସ୍ତା। ଯେମିତି ହିଁ ଘଣ୍ଟି ଶୁଣିବ ଘରୁ ବାହାରକୁ ବାହାରିବନି। ଘାସ ତିଆରି ରକ୍ଷା କଣ୍ଢେଇକୁ ଘର ଦୁଆର ମୁହଁରେ ଟାଙ୍ଗିବାକୁ ହବ। ଆଉ ଯଦି ନ ରହିବ ଜୀବନ ଚାଲିଯିବ। କାକି, ପଶ୍ଚିମରେ ସୁରଙ୍ଗ, ପୂର୍ବରେ କାରାବୁର ରକ୍ଷା, ଉତ୍ତରରେ ପିରାବୁ ଶିଲାର ରକ୍ଷା। ହେଲେ ଦକ୍ଷିଣରେ କ'ଣ ଅଛି କାକି? ଯଦି ଆମେ ଦକ୍ଷିଣ ଦିଗକୁ ଯିବା ତ ବଞ୍ଚିପାରିବା? ହଁ, ଅସମ୍ଭବ। ଦକ୍ଷିଣ ଦିଗରେ ସରାବୁ ରୁହେ, ରକ୍ତ ସମୁଦ୍ରର ଅଧିପତି, ରକ୍ତ ଲୋଭୀ ସରାବୁ ରୁହେ। ଶରାବୁ ବିଷୟରେ କହିବା ସମୟରେ ଦୌଡ଼ି ଦୌଡ଼ି ଆସି ବିଲୋଖା କାକିଙ୍କ କାନରେ କିଛି କହିଲା ଆଉ ବିଲୋଖା ସେଇଠୁ ଚାଲିଗଲା। ଗ୍ରହ ନକ୍ଷତ୍ର ମାନିବା କଥା। ଆଷାଢ଼ ଅମାବାସ୍ୟା ପାଇଁ ପ୍ରସ୍ତୁତ ହୁଅ। ମୁଁ କାଲି କଥା ହେବି। ସମସ୍ତେ ସାବଧାନ। ଅନ୍ଧାର ହେବା ଆଗରୁ ଘରକୁ ପହଞ୍ଚିଯିବୁ। ସାବଧାନ। ଏପରି କହି ଭୂମି କାକି ଚାଲିଗଲେ। ଯେତେବେଳେ କାକି କହୁଛନ୍ତି ଆମକୁ ଲାଗୁଛି ଆମ ଭଲ ପାଇଁ ହିଁ। ହେଲେ କୋଉଠି ଗୋଟେ ସନ୍ଦେହ ବି ହଉଛି। ଏସବୁ ଏମାନେ କରୁନାହାନ୍ତି ତ? କ'ଣ କହୁଛ ବିକ୍ରମ? ହଁ, ମୋତେ ବି ସେହା ଲାଗୁଛି। ଚାଲ ଆମେ କିଛି ଗୋଟେ କରିକି ଏ ସୁରଙ୍ଗରୁ ବାହାରିବା। ଯେଉଁ ସୁଡ଼ଙ୍ଗ ଦେଇ ଆସିଥିଲେ ସେଇଠି ଯାଇ ଦେଖିଲା ବେଳକୁ ଯେଉଁଠି ବି ଦେଖିବ କେବଳ କାନ୍ଥ ହିଁ କାନ୍ଥ। ଯେଉଁଠି ବି ଦେଖ ପାହାଡ଼ ତଳେ ବଡ଼ ପଥରର କାନ୍ଥ ଛଡ଼ା ଆଉ କିଛି ନାହିଁ। କାନ୍ଥ ଭାଙ୍ଗିବାକୁ ବି ଚେଷ୍ଟା କଲେ, ହେଲେ ଛୋଟ ପଥର ବି ସେଠୁ ଭାଙ୍ଗିଲାନି। ହାତୁଡ଼ିରେ ମାରିଲେ ତ ଏପରି ଶବ୍ଦ ଶୁଣାଯାଉଥିଲା ଯେମିତି କାନ୍ଥର କୌଣସି ଦ୍ୱାର। ଟିକିଏ ବାଲି ବି କାନ୍ଥରୁ ଖସିଲାନି। କାନ୍ଥ ତଳ ଦେଇ ଯିବା ପାଇଁ ସେମାନେ ଗୋଟିଏ ଛୋଟିଆ ସୁଡ଼ଙ୍ଗ ବି ତିଆରି କଲେ। ଯେତେ ବି ଖୋଳିବା ପରେ ତଳେ କେବଳ କାନ୍ଥ ହିଁ ଥିଲା। ଏତିକିରେ ଭୂମି କାକି ଘଣ୍ଟି ବଜେଇ ଗଳିରେ ବୁଲିବା ପ୍ରାରମ୍ଭ କରିଦେଲା। ବିକ୍ରମ, ଚାଲ ଯିବା, ଅନ୍ଧାର ହେଇଗଲାଣି। ହାତୁଡ଼ି ଆଉ କୋଦାଳ ସେଇ ଜାଗାରେ ଫୋପାଡ଼ି ଉତ୍ତର ଦିଗରେ ଯେଉଁ ଜାଗାରେ କୋରବା ରହୁଥିଲା ସେଇ ଗଛ ଉପର ଝୁମ୍ପୁଡ଼ିକୁ ସେମାନେ ଚଢ଼ିଲେ। କୋରବାର ଝୁମ୍ପୁଡ଼ିରେ ଥଣ୍ଡା ପବନ ବାଜିବାରୁ ନିଜ ସମସ୍ୟା ଭୁଲିଯାଇ ଶାନ୍ତିରେ ଶୋଇପଡ଼ିଲେ। କିନ୍ତୁ ସକାଳୁ ଗୋଟିଏ ଛୋଟ ଚଢ଼େଇର ଚେଁ ଚେଁ ଶବ୍ଦରେ ନିଦ ଭାଙ୍ଗିଗଲା। ତାଙ୍କ ଝୁମ୍ପୁଡ଼ିର ଉପର ବସାରେ ଘର କରି ରହିଥିବା ଗୋଟେ ଚଢ଼େଇ। ସେ ବିଚିତ୍ର ଚଢ଼େଇ 2 ପାଦ ଉପରକୁ ଝୁଲେଇଥିବାର ଦେଖି ଏହାର କାମ ତ ଭଲ, 2ଟା ଗୋଡ଼ ସିଧା କରିକି ଗୀତ ଗାଉଛି। ହଁ, ମୁଁ କେବେ ବି ପକ୍ଷୀକୁ ଏମିତି ଶୋଇବାକୁ ଦେଖିନି ରେ। ଏ କ'ଣ ହର୍ନ ପରି ଲାଗୁଛି? ହର୍ନ ନୁହେଁ ରେ, ଦୂରବୀନ। ଆମେ ଏହା ବିଷୟରେ ଭୌତିକ ଶାସ୍ତ୍ରରେ ପଢ଼ିଛୁ ନା। ସେଇ ଦକ୍ଷିଣ ଦିଗ ଯାଏଁ ଯିବା ବେଳକୁ ଯୋଉଠିକି ନଜର କଲା ସବୁଆଡ଼େ କାନ୍ଥ। କାନ୍ଥ ପରେ ଉପରକୁ ଯେତେବେଳେ ସେମାନେ ଦେଖୁଥିଲେ କେବଳ ଆକାଶ ଆଉ ବାଦଲ ହିଁ ଦେଖାଯାଉଥିଲା। ଏଟା ସତରେ ଗୋଟେ ଯାଦୁର ପୃଥିବୀ ସାଙ୍ଗ। ଆମ ପାଇଁ ଗୋଟେ ସାହାରା ସେ ଭୂମି କାକି ହିଁ। ଚାଲ। ଏତିକି କହି କାକିଙ୍କ ପାଖକୁ ଯାଇ ଦେଖିଲା ବେଳକୁ
କାକି ଛୋଟ ଛୋଟ ପଥରରେ ଗୁଣଗୁଣେଇ କହୁଥିଲେ। ଏଟା କ'ଣ କାକି? ଗ୍ରହମାନଙ୍କ ଦିଗ ଗଣନା କରୁଛି। ମୁଁ 21 ବର୍ଷ ପୂର୍ବରୁ ସପ୍ତଗ୍ରହ କୁଟୁମ୍ବୀ ପାଇଁ ବନ୍ଦୀ ହେଇଥିଲି। ଯେତେବେଳେ ସପ୍ତଗ୍ରହ କୁଟୁଣୀ ଆଉ ଥରେ ଆସିବ ଏ ଗାଁ ପୁରା ନଷ୍ଟ ହେଇଯିବ। ମୋତେ ଭଲସେ କୁହ, ଅସଳରେ କ'ଣ ହେଇଥିଲା କାକି? ମୁଁ ପାତାଳ ଶକ୍ତି ପ୍ରାପ୍ତ କ୍ରୁଧିମା ନାମକ ତାନ୍ତ୍ରିକାର ନାତୁଣୀ। ବେତାଳ ଶକ୍ତି ପ୍ରାପ୍ତ ମନ୍ତ୍ରବାଲି କାକିଙ୍କ ବୋହୂ। ସଫା ହୃଦୟ ବେତାଳ ଶକ୍ତି ପ୍ରାପ୍ତ ଲୋକିର ସ୍ତ୍ରୀ। ମୋ ନାଁ ଭୂମି। ଭୂମି ବୋଲି ଡାକନ୍ତି। ମୋ ବିବାହ ମନ୍ତ୍ରବାଲି କାକିଙ୍କ ପୁଅ ଲୋକି ସହ ହେଇଥିଲା, ଯିଏ କ୍ରୁଧିମାର ଶତ୍ରୁ ଥିଲା। କିଛି ସମୟ ପୂର୍ବରୁ ଗୋଟିଏ ଦିନ, ଠିକ୍ 21 ବର୍ଷ ପୂର୍ବରୁ ମହାଶକ୍ତିଶାଳୀ ଗ୍ରହ କୁଟୁମୀ, ସପ୍ତଗ୍ରହ କୁଟୁମୀ ଅର୍ଥାତ୍ 7ଟି ଗ୍ରହ ଗୋଟିଏ କକ୍ଷକୁ ଆସନ୍ତି। ତାହା ବି 21 ଘଣ୍ଟା ଯାଏ ରହୁଥିବା ଗ୍ରହ କୁଟୁମୀ। ଗ୍ରହ କୁଟୁମୀ ଆଉ ସପ୍ତଗ୍ରହ ଥିଲାବେଳେ ବେତାଳ ମୁକୁଟ ଅସହାୟ ହେଇଯାଏ। ସେଥିପାଇଁ ବେତାଳ ଶକ୍ତି ପ୍ରାପ୍ତ ମୋର ସମସ୍ତ ପରିବାର ବେତାଳ ଗୁମ୍ଫାରେ ରକ୍ଷା ପାଇ ବସନ୍ତି। ମୋ ପାଖରେ ପାତାଳ ଶକ୍ତିର ମୁକୁଟ ଅଛି, ସେଥିପାଇଁ ଭୂତ ପ୍ରେତ ସହିତ ମୋର ଅସୁବିଧା ନାହିଁ। କିନ୍ତୁ ମୁଁ ବି ମୋ ସ୍ୱାମୀ ସହ ବେତାଳ ପାହାଡ଼ ପାଇଁ ବାହାରିଲି। କିନ୍ତୁ ମଝି ରାସ୍ତାରେ ଖବର ମିଳିଲା ଯେ ମୋ ଜେଜେ ବାପାଙ୍କ ମୃତ୍ୟୁ ହେଇଗଲା। ତାକୁ ପଢ଼ିଲା ପରେ ମୁଁ ସଙ୍ଗେ ସଙ୍ଗେ ବାହାରି ଗଲି। ଭୂମିଗ୍ରହଣ ସରିବା ଆଗରେ ହିଁ ମୁଁ ଆସିଯିବି। ତମେ ସାବଧାନ ଥିବ। ଦରକାର ହେଲେ ମାୟାବୀ ଦର୍ପଣରେ ମୋତେ ଡାକିବ। ଏତିକି କହିବା ପରେ ସମସ୍ତେ ବେତାଳ ପାହାଡ଼ ପାଇଁ ବାହାରିଲେ। ମୁଁ ନିଜ ଗାଁକୁ ଯାଉଥିଲି। ରାସ୍ତା ମଝିରେ ହିଁ ଗ୍ରହଣ ଆରମ୍ଭ ହେଲା। ସେତେବେଳେ ମୁଁ ଏଇ ଗାଁ ଅଲକାପୁରୀରେ ପାଦ ଥୋଇଲି। ସାମାନ୍ୟ ସୁଡ଼ଙ୍ଗ ଦେଇ ଆସି ଏଇ ଗାଁକୁ ଆସିଲି। ହଠାତ୍ ସବୁ ପ୍ରକୃତି ଭୟଙ୍କର ରୂପ ନେଲା। ଗାଁ ସାରା ଭୟଙ୍କର ହସ। ଗୋଟିଏ କାଚ ବାକ୍ସରେ ଯେମିତି ଗାଁକୁ ସେ ଆୟତ କରିଦେଲା। ଗାଁର ମୁଖ୍ୟ ସୁଡ଼ଙ୍ଗ ବନ୍ଦ ହେଇଗଲା। ମୁଁ ବୁଝିପାରୁନଥିଲି ମୁଁ କ'ଣ କରିପାରିବି। ତିନିଆଡ଼ୁଆ 3ଟି ଶକ୍ତି ଆସି ପହଞ୍ଚିଲେ। ମୁଁ ସେମାନଙ୍କୁ ନିଜ ଶକ୍ତି ଦ୍ୱାରା ହରାଇବାକୁ ଚେଷ୍ଟା କଲି, କିନ୍ତୁ ମୋ ପାତାଳ ଶକ୍ତି ତାଙ୍କ ସାମ୍ନାରେ ସେତିକି ନଥିଲା। ତା ଛଡ଼ା ସପ୍ତଗୃହୀ କୁଟୁମୀ ପାଇଁ ମୋ ଶକ୍ତି ବି କମ୍ ପଡ଼ିଲା। ସେଇ 3ଟି ଭୂତ ଶକ୍ତି ମହିଳାଙ୍କୁ, ଅବିବାହିତା କୁଆଁରୀ ଝିଅଙ୍କୁ ଘୋଷାଡ଼ି ଘୋଷାଡ଼ି ସୁଡ଼ଙ୍ଗକୁ ନେଇଗଲା। ସେ ଭିତରକୁ ଯିବା ମାତ୍ରେ ସୁଡ଼ଙ୍ଗ ବନ୍ଦ ହେଇଗଲା। ଗାଁ ସାରା ହାହାକାର ହେଇଗଲା। ଲୋକ ଡରିକି ଦୌଡ଼ୁଥିଲେ। ସେଇ 3ଟି ପ୍ରେତ ଯିବା ପରେ ମୁଁ ଗାଁରୁ ବାହାରକୁ ବାହାରିବା ପାଇଁ ସୁଡ଼ଙ୍ଗ ଆଡ଼କୁ ଗଲି। ତା ତତି ତ୍ରିକର କିରକ କାର ପାତାଲ ପ୍ରମ୍ ଭ୍ରମ୍ କ୍ରମ୍ ନରମ୍ ଭୂତ ପ୍ରେତ ପାତାଲ ବେଗ ମୃତ ପ୍ରମ୍ ଭ୍ରଂ କ୍ରଂ। ମୋର ମନ୍ତ୍ର ସେ ସୁଡ଼ଙ୍ଗ ଉପରେ ଆଉ କାମ ଦେଲାନି। ପୂର୍ବ ଦିଗ ଜଙ୍ଗଲକୁ ଯାଇକି ମଧ୍ୟ ପ୍ରୟାସ କଲି। ଦଦାତି ତ୍ରିକର କିରକ କାର ପାତାଲ ପ୍ରମ୍ ଭ୍ରମ୍ କ୍ରମ୍ ମନଂ ଭୂତ ପ୍ରେତ ପାତାଲ ବିଗ୍ରହ କ୍ରମ୍ ପ୍ରମ୍ ଭ୍ରମ୍ କ୍ରମ୍। ପଳାଅ ଏଠିରୁ, ପୂର୍ବ ଦିଗ ମୋର। ମୁଁ କରାବୁ କହୁଛି, ପଳାଅ ନହେଲେ ତମେ ମରିଯିବ। କରାବୁ ପୂର୍ବ ଦିଗରେ ଗୋଟେ ଶିଳା ରୂପରେ ରକ୍ଷା କରୁଛି। ସୀମା ପାର କରିବ ଯଦି ପୂର୍ବ ଦିଗର ଅଧିପତି କରାବୁ, ତାହାର ହାତରେ ହିଁ ମୃତ୍ୟୁ ହବ। ନିଜ ମନ୍ତ୍ରରେ ଅଟକେଇବାକୁ ଚେଷ୍ଟା କଲି, ହେଲେ ମୋ ଦ୍ୱାରା ହେଲାନି। ଉତ୍ତରକୁ ଗଲି ତ ରାକ୍ଷସୀ ଉଚ୍ଚ ଲହରୀ ସହିତ ସବୁଆଡ଼େ ସମୁଦ୍ର ଥିଲା, ପାଣିରେ ରକ୍ତ ବୋହୁଥିଲା। ସେଠି ଥିଲା ଶରାବୁ, ଯିଏ ସର୍ବଦା ରକ୍ତ ଶୋଷରେ ବୁଡ଼ିଥିବା ପ୍ରେତ ଶକ୍ତି ଥିଲା। ମୁଁ ତମକୁ ଏଥିପାଇଁ ମାରିଲିନି କାହିଁକି ତମ ପାଖରେ ପାତାଳର ମୁକୁଟ ଅଛି। আহিକାକୁ ଯେଉଁ ଝିଅ ଦରକାର ତାକୁ ନେଇଯିବା ପାଇଁ আহিକାର ଆଦେଶର ଅପେକ୍ଷା କରୁଛୁ ଆମେ ପୁଣି ଆସିବୁ। ଏଇ ଗାଁକୁ ବଶୀଭୂତ କରୁଥିବା ଆତ୍ମା ହଉଛି ଅହିକା। ଏ 3 ଜଣଙ୍କୁ ରଖିଛି ସେ। ସେମାନେ ହଉଛନ୍ତି କରାବୁ, ଫେରାବୁ, ଶିରାବୁ। लाश करिशा याजीजी बाजी करिशा गुन
ବାସିକାରୀ ସାହାବନ। ଗାଁର ଚାରିପଟରୁ ଭୟଙ୍କର ମନ୍ତ୍ର ଗୁଡ଼ିକ ଶୁଣାଯାଏ। ଖରାବୁ ପିରାବୁ ଶରାବୁ ତିନି ଦିଗରୁ ଡେଇଁ ପଡ଼ିଲେ। ରାସ୍ତାରେ ଆସୁଥିବା ଲୋକଙ୍କୁ ମାରି ଗୋଟିଏ ଗୋଟିଏ ଝିଅଙ୍କୁ ଉଠେଇକି ନେଇଯାଉଥିଲେ। ମୁଁ ମୋ ଶକ୍ତି ବଳରେ ଜଣଙ୍କୁ ବି ବଞ୍ଚେଇ ପାରିଲିନି। ତେବେ ମୋ ସ୍ୱାମୀଙ୍କ କଥା ମୋତେ ମନେ ପଡ଼ିଲା। ଦରକାର ହେଲେ ମୋତେ ମାୟାବୀ ଦର୍ପଣରେ ଡାକିବ। ଗୋଟିଏ ମୁହୂର୍ତ୍ତ ବି ଡେରି ନ କରି ପାଖରେ ଥିବା ଖାଲି ଘରକୁ ଗଲି। ଗୋଟିଏ ଦର୍ପଣ କରି ଅଞ୍ଜନା ତନ୍ତ୍ର କରି ଲୋକିକୁ ବି ଡକେଇଲି। ତଦାକି ଘିରିକରା ତ୍ରିତ ପାତାଲ କରାକ ବ୍ରହ୍ମ ଭ୍ରମ ପ୍ରମ କରମ ଭୂତ ପ୍ରେତ ପାତାଲ ମୃଗା କୃତଙ୍କରଂ ହମ୍ ଭ୍ରମ କ୍ରମ। ଶୁଣ, ମୁଁ ଏଇଠି ବିପଦରେ ପଡ଼ିଛି। ମୋତେ ଆଉ ଏ ଗାଁକୁ ବଞ୍ଚାଅ। ସାଙ୍ଗେ ସାଙ୍ଗେ ଆସ, ମୁଁ ବିପଦରେ ପଡ଼ିଛି। ମୁଁ ବହୁ ଚେଷ୍ଟା କଲି, ଦର୍ପଣରେ କାହାକୁ ବି ଡାକି ପାରିଲିନି। ମୋ ଶାଶୁ ମନ୍ତ୍ରବାଲି କାକି, ଚମଦଗ୍ନି, ବାମନ ଭୂତ, ବିଲେଇ ଭୂତ, ଝିଟିପିଟି ଭୂତ, ମୋ ଆଈ କ୍ରୁଧିମାକୁ ବି ଡାକିଲି। ଦର୍ପଣରେ କେହି ଦେଖାଗଲେନି। କାନ୍ଥରେ ପାତାଳ ଚକ୍ର ତିଆରି କରି ଦୀପ ଜଳେଇ ପାତାଳକୁ ଆବାହନ ବି କଲି। ଦଦାକି କିରିକରା ପାତାଳ ଆଗମନମ୍ ପ୍ରିଂ ଗ୍ରିଂ ଗ୍ରୁମ୍ मनः भूत प्रेत पाताल वेगा वृतंकुरं हम भ्रम क्रं। ତମେ ଯୋଉଠି ବି ଅଛ ସେଇଟା ଗୋଟେ ଶକ୍ତିଶାଳୀ ରେଖା। ଏ ସ୍ଥାନ ପୃଥିବୀରେ ଥିବା ଯୋଗୁଁ ବି ଅଦୃଶ୍ୟ ହେବା କାରଣରେ କାହାକୁ ବି ଦିଶୁନାହିଁ। ତମ ପରିବାର ଲୋକ ତମକୁ ମାୟାବୀ ଦର୍ପଣରେ ଖୋଜୁଛନ୍ତି। କ୍ରୁଧିମାକୁ ମୁଁ କହିଦେଇଛି ତମେ ବଞ୍ଚିଛ। ତମେ ଯୋଉଠି ଅଛ ସେଇଟା ତାଙ୍କୁ ଦିଶିବନି, ଆଉ ସେମାନେ ଆସିପାରିବେନି। ତେବେ ମୋର କ'ଣ ଏଇ ଜାଗାରୁ ବାହାରିବାର କୌଣସି ରାସ୍ତା ହିଁ ନାହିଁ? ଅସମ୍ଭବ। କେବଳ ମୋର ଶକ୍ତି ନୁହେଁ, କୌଣସି ବି ଶକ୍ତି ରିକୁନ୍ତ କୈଲ୍ୟକୁ କିଛି କରିପାରିବ ନାହିଁ। ଏ ଭୂତ ତମକୁ ସେତେ ସମୟ ମାରିପାରିବେନି ଯେତେ ସମୟ ତମ ପାଖରେ ପାତାଳର ରକ୍ଷା କବଚ ଅଛି। ରିକୁନ୍ତ କୈଲ୍ୟ ଏବେ ଯାଏଁ ତିଆରି ହେଇନି। ଆକାଶରେ ହେଇଥିବା ଛିଦ୍ର ବନ୍ଦ ହେବା ପରେ ମୋର ଆଉ ତମର ସମ୍ପର୍କ ବି ଭାଙ୍ଗିଯିବ। ମୁଁ ଚାହିଁଲେ ବି ତମ ଜାଗା ବିଷୟରେ ମୁଁ ଜାଣିପାରିବିନି। ମୋତେ ତ୍ରିକୁନ୍ତକ ପାଇଁ ବାହାର ଲୋକମାନଙ୍କୁ କହିବାର ଦରକାର ନାହିଁ, ଆଉ ମୁଁ କହିପାରିବିନି। ଏହି ସବୁ ଜିନିଷ କିଏ କରୁଛି? আহিକା କରୁଛି। ତ୍ରିକୁନ୍ତକ ସିଦ୍ଧି ପ୍ରାପ୍ତ আহিକା କରୁଛି। ଏମିତି କାହିଁକି କରୁଛି ଜାଣିବା ପାଇଁ ତ୍ରିକୁନ୍ତକକୁ ପ୍ରସନ୍ନ କରିବା କଥା, ନହେଲେ আহিକା ସହିତ ଦେଖା କରିବା କଥା। ହେଲେ ତ୍ରିକୁନ୍ତକକୁ ପ୍ରସନ୍ନ କରିବା ପାଇଁ ଗୋଟେ ଗୋଡ଼ରେ ବାୟୁ ସ୍ତମ୍ଭନ କରିବା ବେଳେ 6 ବର୍ଷ, ପାଣିରେ ସ୍ତମ୍ଭନ କରିକି ଆହୁରି 6 ବର୍ଷ, ନିଆଁ ସ୍ତମ୍ଭନ କରିବା ବେଳେ ଆହୁରି 6 ବର୍ଷ, 6 ବର୍ଷ ପ୍ରସନ୍ନ କରିବାକୁ ପଡ଼ିବ। ହେଲେ ହିଁ ପ୍ରସନ୍ନ ହେବେ ବିକୃନ୍ତିକ। আহিକାର ଜାଗୃତ କରିଥିବା ମନ୍ତ୍ରକୁ ଏହାର ଶେଷ କରିକି ହିଁ ଛାଡ଼ିବାକୁ ପଡ଼ିବ। ତେବେ ପାତାଳ, ମୋତେ ରାସ୍ତା କହ। ସେ আহিକା କୋଉଠି ରହିଛି? ତାକୁ ମାରିକି ଏ ଗାଁକୁ ଆଉ ନିଜକୁ ବଞ୍ଚେଇ ପାରିବି ମୁଁ। ଏଟା ଏତେ ସହଜ ନୁହେଁ ଯେତିକି ତମେ ଭାବୁଛ ଭୂମି। ସେ କ୍ରୁଣ୍ଟିକ ରକ୍ଷା ବଲ୍ୟରେ ପୁଣି ଥରେ କ୍ରୁଣ୍ଟିକ ସାଧନା କରିଥିବ ଗୋଟେ ନିଗୁଣ ଜାଗାରେ ଅଛି। ସେ ବାହାରେ ଆସୁନି, ହାଇକାକୁ ଖୋଜି ପାରିବନି। ତେବେ ଏମିତି କିଛି କରିବାକୁ ହବ ଯେମିତି ସେ ବାହାରକୁ ଆସିଯାଉନି ଯେ। ଚେଷ୍ଟା କର। ହେଲେ ଯେଉଁମାନେ କ୍ରୁଣ୍ଟିକ ସିଦ୍ଧି ପ୍ରାପ୍ତ କରନ୍ତି ତାଙ୍କର ପ୍ରାଣ ତାଙ୍କ ପାଖରେ ରହୁନି। ଠିକ୍ ଅଛି, ତେବେ ଗାଁ ଲୋକଙ୍କୁ ଏ ପିଶାଚ କବଳରୁ ଆମେ କେମିତି ରକ୍ଷା କରିପାରିବା ପାତାଳ? ତା ପାଇଁ ତମକୁ ନିଜର ପାତାଳ ମୁକୁଟ ତ୍ୟାଗ କରିବାକୁ ପଡ଼ିବ। ନିଜ ପାତାଳ ମୁକୁଟକୁ ଗାଁର ଚୌପାଳ ଶିଲାରେ ରଖିଦିଅ। ଏହାର ଶକ୍ତି ଚାରିପଟେ ଅଛି, ଆଉ କୌଣସି ଭୂତକୁ ଗାଁରେ ପ୍ରବେଶ କରିବାକୁ ଦବନି। ହେଲେ ସୀମାର 3ଟା ଦିଗରୁ କୌଣସି ବି ଦିଗକୁ ପାର କରିଲେ ତାଙ୍କର ହାତରେ ମରିବେ। ପାତାଳ ମୁକୁଟର ଶକ୍ତି କେବଳ ସେତିକି ସମୟ ଯାଏଁ ରହେ ଯେତେ ସମୟ ସୂର୍ଯ୍ୟର ଆଲୁଅ ଥାଏ। ତାପରେ ଏହାର ଶକ୍ତି କାମ କରିବ ନାହିଁ। ଭୂତ ଘର ଭିତରକୁ ନ ପଶିକି ଆସନ୍ତୁ। ତା ପାଇଁ ପାତାଳ ମୁକୁଟକୁ ରକ୍ତ ତର୍ପଣ କରିଥିବା ରକ୍ତରେ ଓଦା କରିକି ଗୋଟେ କଣ୍ଢେଇ ବନେଇକି ସେଇଠି ରଖିଥିବା ଘରରେ ଭୂତମାନେ ପଶି ପାରିବେନି। ଏ କଣ୍ଢେଇର ଶକ୍ତି ଯେମିତି କମ୍ ନ ହେଇଯାଉ, ସେଥିପାଇଁ ପ୍ରତ୍ୟେକ ବର୍ଷ ଆଷାଢ଼ ଅମାବସ୍ୟାରେ ଦେଇଥିବା ବଳିର ରକ୍ତ ତା ଉପରେ ଛିଣ୍ଟିବା କଥା। ହେଲେ ମନେ ରଖିବ ଭୂମିକା, ଯେତେବେଳେ ପାତାଳ ମୁକୁଟ ତମେ ନିଜଠୁ ହଟେଇ ଦେବ, ତମେ ସାଧାରଣ ମଣିଷ। ତମର ବୟସ ବଢୁଥିବ। ତମେ ଏ ଗାଁରେ ରହିକି ବୁଢ଼ୀ ହେଇକି ମରି ବି ପାର। ହାତରୁ ପାତାଳ କଳା ବାହାର କରିଦେଲେ ପ୍ରେତ ଶକ୍ତିରୁ ତମକୁ କିଏ ବଞ୍ଚେଇ ପାରିବନି।
ଆସୁଥିବା 7ଟା ଗ୍ରହର କୁଟୁମ୍ବୀର ଆଗରେ ଏ ବଲ୍ୟରୁ ତମେ ବାହାରି ପଡ଼, ନହେଲେ ତମର ଶେଷ ନିଶ୍ଚିତ। ବିକ୍ରମଟି କବଳ ବନ୍ଦ ହୋଇଯିବା କାରଣରୁ ପାତାଳ ଆଉ କହିଲାନି।